କବିତାର ଶୀର୍ଷକ ପରୀକ୍ଷା। ପରୀକ୍ଷା ଆସେ, ପରୀକ୍ଷାର୍ଥୀଙ୍କ ଛାତି ଧଡ଼ ଧଡ଼ ହୁଏ, ହୃତ୍ସ୍ପନ୍ଦନ ବଢ଼ିଯାଏ। ପରୀକ୍ଷା ଚାଲିଯାଏ, ପାଦଚିହ୍ନ ଛାଡ଼ିଯାଏ। କିଏ ଉପର ଶ୍ରେଣୀକୁ ଉଠେ, କିଏ ଚାକିରି ପାଏ ତ କିଏ ପାଏ ପଦୋନ୍ନତି। ପୁଣି ଉଡ଼ିଯାଏ କାହାର ପ୍ରାଣପକ୍ଷୀ। ଜୀବନର ପ୍ରତି ମୁହୂର୍ତ୍ତରେ ଯାଏ ଆସେ ପରୀକ୍ଷା। ଜାଣି ହୁଏ ନା ପରୀକ୍ଷା ହିଁ ଜୀବନ ନା ଜୀବନ ପରୀକ୍ଷାର ସମାହାର। ସୀତାମାତା ପରୀକ୍ଷା ଦେଲେ ସତୀତ୍ୱର, ତଥାପି ହେଲେ ନାହିଁ ଉତ୍ତୀର୍ଣ୍ଣ। ଶେଷରେ ଧରଣୀ ମାତା ହେଲେ ବିଦୀର୍ଣ୍ଣ, ମାତାଙ୍କୁ କୋଳରେ ବସାଇ କଲେ ଆଲିଙ୍ଗନ। ଝିଅଟେ ତାର ସୃଷ୍ଟି ସମ୍ଭାବନାରୁ ଆରମ୍ଭ ହୁଏ ପରୀକ୍ଷା, ଜନ୍ମରୁ ଜୁଇ ଯାଏ ସରେନା। ପୁରୁଷ ପ୍ରଧାନ ସମାଜରେ ହୁଏନା କେବେ ସେ ଉତ୍ତୀର୍ଣ୍ଣା। ତଥାପି ତା ବିନା ପିତାମାତାଙ୍କ ଅଗଣା ଅପୂର୍ଣ୍ଣ, ପରିବାର ହୁଏନା ସମ୍ପୂର୍ଣ୍ଣ, ପୁରୁଷ ହୁଏନା ପରିପୂର୍ଣ୍ଣ, ପୁତ୍ର ହୁଏ ହୀନିମାନ, ଭାଇ ହୁଏ ସ୍ନେହହୀନ। ସମାଜ କାହିଁକି ବୁଝେନା ଝିଅ ପାଇଁ ସମସ୍ତ ପରୀକ୍ଷା ଅର୍ଥହୀନ। ସେବା, ତ୍ୟାଗ, ସ୍ନେହ, ମମତାର ସେ ଯେ ସ୍ୱୟଂ ସମ୍ପୂର୍ଣ୍ଣ।